ଯେତେ ସବୁ ଡିଜେ ମାଲିକ ଅଛୁ କଣ ଖଞ୍ଜୁଣି ବାଡ଼େ ମୁଁ ନାମ କୀର୍ତ୍ତନ କରିବୁ କି ହଁ ଡିଜେ ବନ୍ଦ ହେଇଯିବ ସାର୍ ମୋର ଡିଜେ ଗୋଟାକ ଗଲା 10 ଲକ୍ଷ ଟଙ୍କା ଡିଜେ ଆଇଚର ଟାଟା ଆସି ଏରା ଏତେ ଟଙ୍କା ଇନଭେଷ୍ଟ କରିଛି ସାର୍ ଷ୍ଟିଲ୍ ଗାଟା ଖାଲି 20,000 ଟଙ୍କା ନେଇଛି ଯୋଉ ଷ୍ଟିଲ୍ ନେବା ଯେ ସାର୍ପି ଗୋଟାକ 1,00,000 ଟଙ୍କା ଡିଜେ ବନ୍ଦ ହେଇଯିବ ଆମ ମାଇପ ମାନଙ୍କୁ ପୋଷିବ ଆଗିନି ଡିଜେ ବନ୍ଦ କରିଦେଇନି ତମେ ଚିନ୍ତା କରନି ତମେ ଡିଜେ ନ ବାଜିଲେ ବି ଦିନ ଦେଲେ ଟୁଣ୍ଟା ଟୁଣ୍ଟା ଟିକେ କରିଦେବା କଣ ହେଇଯାଉଛି ସାଡ଼ୁ ବଡ଼ ଗାଡ଼ିଟା ମୋର ତମ ଗାଁକୁ।